ଖୋଲା ମେଲାରେ ଏତେ ଆପଣ ଖାଲି ଘରେ ଦିଅନ୍ତି ଗଣି ପାରିବେ। ଆଚ୍ଛା ଆଚ୍ଛା ହଉ ଠିକ ଅଛି। ଆଚ୍ଛା କହିଲୁ ଆଧାର କାର୍ଡ ଆସିବ, ଆଧାର କାର୍ଡ ଦରକାର ହବ, ଲେଖା ଲେଖି ସବୁ ହବ। ତ ନାଁଟା ଆଗେ କହ ତାପରେ ବୁଝି। ମୋ ନା ଟୁଙ୍ଗୁରୁ ଫଳ। ପଳା ପଳା କି ଘରେ ନାହିଁ କାହିଁକି ଘରେ ନାହିଁ କାହିଁକି ହସି କଥା ହଉଥିଲେ ସିରିୟସ୍ କାହିଁ ହଉଛନ୍ତି? ମୁଁ ମାସକୁ ମାସ ଘର ଭଡ଼ା କ୍ଲିୟର କରିଦେବି। ନା ନା ଟୁଙ୍ଗୁରୁ ଭଡ଼ା କରିବ ଖେଳ, ଟୁଙ୍ଗୁରୁ ଭଡ଼ାକୁ ମୁଁ ଘର ଭଡ଼ା ଟୁଙ୍ଗୁରୁ ଭଳ ନୁହଁ ମୋର ତ ନାହିଁ। ମୁଁ ଖାଲି ପାଦରେ ଆଇଛି। ଟୁଙ୍ଗୁରୁ ଭଳ ନୁହଁ। ଆଉ କଣ କରୁ? ଟୁଙ୍ଗୁରୁ ଭଳ ମୁଁ ନୁହଁ। କୋଉ ଟୁଙ୍ଗୁରୁ ଭଳ? ମୁଁ ଟୁଙ୍ଗୁରୁ ଭଳ ନୁହଁ। ମୁଁ ଅନ୍ଧ ଗାଁ ଟୁଙ୍ଗୁରୁ ଭଳ। ଟୁଙ୍ଗୁରୁ ଭଳ ନା ଶୁଣିଲେ ମୋର ଭୟ। କାହିଁକି ସେ କଥା ମୋ ଗାଁ ଗାଁରୁ ଟୋକି ନେଇ ପଳେଇଲା। ଆରେ ସେ ପ୍ରେମ କଲା ତା କିଳା ତାକୁ ମାରବ। ତମେ ଏତେ ଛୋକରା କାହିଁ ହଉଛ? ଯାଉ 500 ବାଟକୁ ଆସ। ତୁ ଅଧାରେ ଅଟକି ଯାଉଛୁ, ତୁ କର ଦବନି ଦିଅ ଦିବନି। ତମ ମାନବିକତା ଅଛି। ଛୁଆ ମୁଁ ଧରିବି କୋଉଠି, କରିବି କଣ? ଦିଅ ମନା କଲି ତ ଘର ଭଡ଼ା ଲାଗିବନି। ଦେବେ ନାଇଁ। ଆଚ୍ଛା ଆଉ କୋଉ ମାର୍କେଟ ଗଲେ ମିଳିବ? ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, କବାଟ ଫବାଟ ନାହିଁ, ପାଲ ଟାଙ୍ଗି ସେଠି ପଳେଇବି। ତୁ ଖୋଲ ଆଗ ଗାଁ ଯାଉଛି ଗାମୁଛା ଟିକେ ପଡ଼ିଯିବ। ତମେ ନିହାତି ଗୋଟେ ଗାଲୁଆ ଲୋକ। ଦବନି ମନା କରିବ। ମୋ ମାଇକିନା କଥା କାହିଁ ପଚାରୁଛ? ତମେ ରଖିବ। ଆଉଛି କି ବ୍ୟବସାୟ କରୁଛୁ? ମୋ ବ୍ୟବସାୟ ଛୁଆ ବ୍ୟବସାୟ। ଆଉଛି ନମସ୍କାର।